ସାଙ୍ଗମାନେ ସତରେ ସମୟ ହିଁ ବହୁତ ବଳବାନ। ଯେଉଁ ଲୋକ ମଧ୍ୟ ଏଇ କଥାଟା କହୁଛି ସେ ପୁରା ଠିକ୍ କଥା କହିଛି। କାରଣ ଆଜକୁ 2-3 ବର୍ଷ ହେଇଯିବଣି ମୋ ସାଙ୍ଗ ଜଣେ ମୋ ଲାଇସେନ୍ସ ନେଇ ସେ ମାଇନ୍ସରେ ପଶିଥିଲା, ଆମ କେଉଁଝର ମାଇନ୍ସରେ। ମୁଁ କହିଲି ତୁ ଯଦି ପଶୁଛୁ ମୋ ପାଇଁ ଗୋଟେ ମେସିନ୍ ବୁଝାବୁଝି କର, ମୁଁ ଯାଇ ଚଲାଚଲି କରିବି। ସେ ହଁ କହିଲା ବୁଝାବୁଝି କରିବି ଇଏ କରିବି। ମାସେ 2 ମାସ ପରେ ମୁଁ ପୁଣି ଫୋନ୍ କଲି, କହିଲା ନାଇଁ ଫାଙ୍କା ହେଇନି, ଫାଙ୍କା ହେଲେ ମୁଁ କହିବି ଆସିବ। ତାପରେ ସେ ଆଉ ବୁଝିଲାନି କିଛି ନାହିଁ। ତାର ମଝିରେ ମୋର ଗୋଟେ ଅସୁବିଧା ପଡ଼ିଲା। ମୁଁ କହିଲି ଟଙ୍କା 2-3 ହଜାର ଦେଇଥା, ମୁଁ ମେସିନ୍ ଗଲେ କି ପଇସା ହେଲେ ମୁଁ ତ ପଇସା ତ ରିଟର୍ନ ଦେଇଦେବି। ସେ କହିଲା ହଁ ପଠଉଛି, ହଁ ପଠଉଛି। ଦିନେ ଫୋନ୍ କଲି, ତାପରଠୁ ଆଉ ସେ ଫୋନ୍ ଫାନ୍ ରିସିଭ୍ କରିବାର ନାହିଁ, କିଛି କଲାନି। ଆଜିକୁ 2 ବର୍ଷ ପାଖାପାଖି ହେଇଯିବ ଫୋନ୍ ଫାନ୍ ନାହିଁ, କିଛି ନାହିଁ, କଥାବାର୍ତ୍ତା ହେବାର ନାହିଁ। ତାର ରିସେଣ୍ଟଲି ଆଜି ସେ ମୋତେ ଫୋନ୍ କରିଥିଲା କି ମୋ ପାଖରେ ତାର କ'ଣ କାମ ପଡ଼ିଲା, ମାନେ କ'ଣ ମୋ ଲାଇସେନ୍ସ ନେଇ ଯେହେତୁ ସେ ମେସିନ୍ ଚଲାଉଛି ସେଠି ମାଇନ୍ସରେ ପଶିଛି, ତ ଏଠି ପୋଲିସ ଭେରିଫିକେସନ୍ କରିବାକୁ ଯେତେବେଳେ କହିଲେ ମୋତେ ଫୋନ୍ କରି କହୁଛି କି ମୋ ଟିକେ ତୁମ ଆଧାର କାର୍ଡ଼ ଆଉ ଲାଇସେନ୍ସଟା ଟିକେ ପଠା, ମୁଁ ପୋଲିସ ଭେରିଫିକେସନ୍ କରିକିନା ଏଠି କମ୍ପାନୀରେ ଦେବି, ନହେଲେ ମୋତେ ଏଠୁ ବାହାର କରିଦେବେ। ତ ମୋ କହିବାର ମାନେ ହେଲା ଏଇଆ ଯେ ଯେଉଁ ଲୋକ ଦିନେ ମୁଁ ଅସୁବିଧାରେ ପଡ଼ିଥିଲା ଟାଇମ୍ରେ ତାକୁ ମୁଁ ଏତକ ସବୁ ସୁବିଧା କଲି, ମୋ ଲାଇସେନ୍ସ ନେଇ ମେସିନ୍ ଚଲାଇଲା ସବୁ କିଛି କଲା। ମୋ ଅସୁବିଧା ଟାଇମ୍ରେ ମୋ ଫୋନ୍ ଫାନ୍ ସେ ରିସିଭ୍ କରେନି କି ମୋତେ ମାନେ ଫୋନ୍ଟା ଟୋଟାଲି ରିସିଭ୍ କରେନି ଆଉ। ହେଲେ ଏବେ ତାରି ଅସୁବିଧା ପଡ଼ିଛି କି ମୋତେ ଲାଇସେନ୍ସ ଦରକାର କି ଆଧାର କାର୍ଡ଼ ଦରକାର ପୋଲିସ ଭେରିଫିକେସନ୍ କରିବାକୁ। ତ ମୁଁ ଏଠି ତା ଫୋନ୍ ରିସିଭ୍ କରିବି କି ତାକୁ ତା ମାନେ ଲାଇସେନ୍ସ ଆଧାର କାର୍ଡ଼ ଦେଇ ପୋଲିସ ଭେରିଫିକେସନ୍ କରିବାକୁ, ଆପଣମାନେ କୁହନ୍ତୁ। ଏହିପରିକା ଲୋକଙ୍କୁ ମାନେ ଥରେ ଚିହ୍ନିବ, ଦ୍ୱିତୀୟ ଥର ନୁହଁ। ଥରେ ଯାହା ସାହାଯ୍ୟ କରି ମୁଁ ନାମ ନେଇଥିଲି, ଆଉ ଥରେ ତାକୁ ସାହାଯ୍ୟ କରିବି କୁହ। ମାନେ ଆଜକୁ 2-3 ବର୍ଷ ପରେ ଫୋନ୍ କରିଥିଲା କି ଟିକେ ତୁମ ଲାଇସେନ୍ସଟା ଆଉ ଆଧାର କାର୍ଡ଼ଟା ଦରକାର। କ'ଣ କହିବ, ମାନେ କାମ ପଡ଼ିଲେ ମୋ କଥା ମନେ ପଡ଼ିଲା ତାର।